गंजाम जिला घुमसर सांगठनिक जिला भारतीय जनता पार्टी तरफ रविवार मंडल प्रभारी सम्मेलनी कर प्रभारी माने घुमसर मंडल मध्य कार्य करे सूचना मिली मंडल मध्य उन्नतिमूलक कार्य तदारख करने आवास योजना राशन कार्ड आदि व्यापक दुर्नीति रोकवे कार्य करे आगामी दिन में होगा पंचायत निर्वाचन भारतीय जनता पार्टी निज दल को सुदृढ़ करे मंडल प्रभारी चयनावली कहते भारतीय जनता पार्टी घुमसर सभापति गोकुलानंद मल्लिक सभापति वरिष्ठ कार्यकर्ता एवं आमर ऑफिस प्रियर विधायक पार्थी एवं मु निजे एमपी पार्थी अनिता निजे आम समस्त भितर गोटे गोटे मंडल को आम दायित्व देचे एवं से ही मंडल समस्त प्रकार दायित्व को रेस्पोन्सिबल एवं से दायित्व मंडल ଦେଖନ୍ତୁ ଆଜି ଘୁମୁସର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲା ଘୁମୁସର ଭାରତୀୟ ଜନତା ପାର୍ଟିର ଆଜି ମଣ୍ଡଳରେ ନବନିଯୁକ୍ତି ପ୍ରଭାରୀମାନଙ୍କର ବୈଠକ ଥିଲା ଯାହାକି ଘୁମୁସର ଜିଲ୍ଲାର ସମସ୍ତ ବିଧାୟକ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମସ୍ତ ମୋର୍ଚ୍ଚାର ସଭାପତି ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ 69 ମଣ୍ଡଳର ଦାୟିତ୍ୱକୁ ତାଙ୍କୁ ଜଣକୁ ଗୋଟେ ଗୋଟେ ମଣ୍ଡଳ କରି ବଣ୍ଟନ କରାଯାଇଛି ଏବଂ ଆମର ଯିଏ ଏମ୍ପି ପ୍ରାର୍ଥିନୀ ଅନିତା ଭୌମିକୁ ମଧ୍ୟ ଆମର ଯିଏ ପ୍ରଭାରୀ ସୁରତ ଭାଇ ଏବଂ ମୁଁ ମଧ୍ୟ ନିଜେ ସୋରଡ଼ା ଗାଜରୱାଲି ମଣ୍ଡଳର ଦାୟିତ୍ୱ ନେଇଛି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଣ୍ଡଳ ଗ୍ରସ୍ତ କରିବେ ଏବଂ ସରକାରଙ୍କର ଯେଉଁ କରିଥିବା ଦୁର୍ନୀତି ମହାଦୁର୍ନୀତି ବିରୁଦ୍ଧରେ ମଣ୍ଡଳ ସ୍ତରରେ ପ୍ରତି ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ଯେଉଁ ସାଧାରଣ ଲୋକଙ୍କର ହକ୍ ଯେଉଁ ହକ୍ ପାଇନାହାନ୍ତି ଲୋକମାନେ ବିଭିନ୍ନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯୋଜନାରୁ ବଞ୍ଚିତ ଅଛନ୍ତି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ ପିଏମ୍ କିଷାନ ଯୋଜନା କଥା କୁହନ୍ତୁ ପ୍ରତ୍ୟେକ ଯୋଜନାରେ ଆଜି କେନ୍ଦ୍ର ସରକାରଙ୍କର ଦେଉଥିବା ପଇସାକୁ ଯେଉଁ ନବୀନ ବାବୁ ବିଜେଡି ସରକାର ବାଟମାରଣ କରୁଛନ୍ତି ହଡ଼ପ କରୁଛି ଏବଂ ଦଳୀୟ ଭିତ୍ତିରେ ସାଧାରଣ ଲୋକଙ୍କର ହକ୍କୁ ଯେଉଁ ଦଳୀୟ ଭିତ୍ତିରେ ବଣ୍ଟନ କରାଯାଉଛି ତେଣୁ ସେହି ପରିପ୍ରେକ୍ଷୀରେ ଗରିବ ଲୋକଙ୍କର ହକ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହକ୍କୁ ଦେବା ପାଇଁ ସମସ୍ତ ମଣ୍ଡଳ ପ୍ରଭାରୀମାନେ ମଣ୍ଡଳ ସ୍ତରରେ ପ୍ରଚେଷ୍ଟା କରିବେ ଏବଂ ପଞ୍ଚାୟତ ସ୍ତରରେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ସରକାରଙ୍କର ସମସ୍ତ ପ୍ରକାର ଦୁର୍ନୀତି ଏବଂ ପଞ୍ଚାୟତରେ ହୋଇଥିବା କୋଭିଡ଼ ମହାମାରୀଠୁ ଆରମ୍ଭ କରି MGNRGSରେ ରାସନ କାର୍ଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଜନତା ଦଳର ସରପଞ୍ଚ ସମିତି ସଭ୍ୟ ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ବିଧାୟକ ଯେଉଁ ଦୁର୍ନୀତି କରିଛନ୍ତି ସେହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବେ ଏବଂ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଘୁମୁସରର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଏହି ନିଷ୍ପତ୍ତି ଆଜି କରାଯାଇଛି।